धीरे धीरे आमे हंसासन करिबा वज्रासन स्थित को आसिबा हाथ को पंजा को पछ को रखिबा एवं मुंड को आग को भूमि ऊपर स्पर्श करिबा कोहनी को पेट ऊपर भर दबा एवं दुई गोड़ को सीधा करिबा बैलेंस रखिबा पेट ऊपर होउथिबा स्ट्रेच को अनुभव करिबा दीर्घ श्वास प्रश्वास नबा आ छाड़ीबा धीरे धीरे अभ्यास बंद करिबा वज्रासन को आसिबा एवं परिवर्तन को अनुभव करिबा वर्तमान शवासन रे सुई जिबा डाहाण गोड़ को सीधा करिबा बाँ गोड़ को सीधा करिबा एवं पूरा शरीर को विश्राम शवासन रे विश्राम दबा पूरा शरीर को जमी उपरे ढीला छाड़ दबा दीर्घ श्वास नेबा ओकार उच्चारण करिबा ଡାହାଣ କାନ୍ଧରୁ ନେଇ ଆଙ୍ଗୁଳି ପର୍ଯ୍ୟନ୍ତ ଡାହାଣ ହାତକୁ ଢିଲା ଛାଡ଼ିବା ବାଁ କାନ୍ଧଠୁ ନେଇ ଆଙ୍ଗୁଳି ପର୍ଯ୍ୟନ୍ତ ବାଁ ହାତକୁ ଢିଲା ଛାଡ଼ିବା କମରଠୁ ନେଇ ଗଳା ପର୍ଯ୍ୟନ୍ତ ମଧ୍ୟଭାଗର ଶରୀରକୁ ଢିଲା ଛାଡ଼ିଦେବା ଦୀର୍ଘ ଶ୍ୱାସ ନେବା ଉକାରର ଉଚ୍ଚାରଣ କରିବା ପାଦ ଆଙ୍ଗୁଳିଠୁ ନେଇ ଗଳା ପର୍ଯ୍ୟନ୍ତ ଶରୀରକୁ ଭୁଲିଯିବା ଅନୁଭବ କରିବା ଏକ ଶାନ୍ତ ଅବସ୍ଥାକୁ ସମୁଦ୍ରର ଗର୍ଜନକୁ ଶୁଣିବା ସମୁଦ୍ରର ବିଶାଳତାକୁ ଦେଖି ଅନୁଭବ କରିବା ଆକାଶର ବିଶାଳତାକୁ ବି ଅନୁଭବ କରିବା ମନକୁ ଏଇ ବିଶାଳତା ଉପରେ ହଜାଇଦେବା ଏକ ଦୀର୍ଘ ଶ୍ୱାସ ନେବା ଏବଂ ଓମକାରର ଉଚ୍ଚାରଣ କରିବା ବର୍ତ୍ତମାନ ଦୁଇ ଗୋଡ଼କୁ ଯୋଡ଼ିବା ହାତକୁ ପାଖକୁ ଆଣିବା ଡାହାଣ ହାତକୁ ଉପରକୁ ନେବା ବାଁ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗିବା ବାଁ ହାତକୁ ଛାତି ପାଖକୁ ଆଣିବା ଡାହାଣ କଳମାଡ଼ି ଶୋଇଯିବା ବାଁ ଗୋଡ଼କୁ ଡାହାଣ ଗୋଡ଼ ଉପରେ ରଖିବା ବାଁ ହାତକୁ ବାଁ ଜଙ୍ଘ ଉପରେ ରଖିବା ପୁରା ଶରୀରକୁ ଏକ ସରଳ ରେଖାରେ କିଛି ସମୟ ପାଇଁ ରଖିବା ଧୀରେ ଧୀରେ ଦୁଇ ହାତର ସାହାଯ୍ୟରେ ବସିଯିବା ଆପଣ ଯୋଗଶକ୍ତି କାର୍ଯ୍ୟକ୍ରମକୁ ଦେଖନ୍ତୁ ଆର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।